ଦେଖନ୍ତୁ, ରାଜ୍ୟପାଳ ଏକ ସାମ୍ବିଧାନିକ ପଦବୀ। ଆମେ ଆଗରୁ ସେଇଆ କହୁଥିଲୁ, ଯେଉଁ ପୂର୍ବତନ ଗଭର୍ଣ୍ଣର ରାଜ୍ୟପାଳ ସେ ମାନେ ଯେଉଁ ସମ୍ବିଧାନିକ ନୀତି ନିୟମ ଭିତରେ ରହିବା କଥା ତା ନ କରିକିରି ଗୋଟେ ଦଳ ପାଇଁ, ବିଶେଷ କରି ବିଜେପି ଦଳ ପାଇଁ ସେ କାମ କରୁଥିଲେ ଏଜେଣ୍ଟ ଭାବରେ। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ତାକୁ ଉଠେଇଥିଲୁ। ଆଉ ରାଜ୍ୟପାଳ ଗୋଟେ ନିରପେକ୍ଷ ରହିବା କଥା, ଆଜି ତା ସତ ପ୍ରମାଣିତ ହେଇଛି। ସେ ପୁଣି ବିଜେପିରେ ଯୋଗ ଦେଲେ। ଯେମିତି ହନୁ ମଳାବେଳେ ସତ କହେ, ଆଜି ସେ ସତ କହିଛନ୍ତି ଯେ ଗୋଟେ ଘମଣ୍ଡ ସରକାରକୁ ସେ ଗାଦିଚ୍ୟୁତ କରିଛନ୍ତି। ତାମାନେ ସେ ସବୁବେଳେ ଗୋଟେ ରାଜନୈତିକ ଦଳ ପାଇଁ କାମ କରୁଥିଲେ। ଏଥିରୁ ମାନେ ନିହାତି ଭାବରେ ସତ୍ୟଟା ପ୍ରମାଣିତ ହେଲା। ତେଣୁ ଯେତେବେଳେ ଆମେ ବିଧାନସଭାରେ ବି ସେ ପ୍ରସଙ୍ଗ ଉଠାଉଥିଲୁ, କିନ୍ତୁ ଶାସକ ଦଳର ଯେଉଁ ରାଜନେତାମାନେ କିମ୍ବା ଶାସକ ଦଳର ମନ୍ତ୍ରୀମାନେ ତାକୁ ଛପେଇବା ପାଇଁ ଷଡ଼ଯନ୍ତ୍ର କଲେ ଏବଂ ନିରପେକ୍ଷ ଭାବରେ କାମ କରୁଛି ବୋଲି ସେମାନେ ତାକୁ ସଫେଇ ଦେଉଥିଲେ। କିନ୍ତୁ ଏଥିରୁ ଆପଣମାନେ ଜାଣିପାରିବେ, ଆଜି ଓଡ଼ିଶାବାସୀ ବି ଜାଣିପାରିଲେ ଯେ ଗୋଟେ ରାଜ୍ୟପାଳ ନିରପେକ୍ଷ ଭାବରେ ରହିକରି ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ପାଇଁ କାମ କରିବା କଥା। କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟ ଯେ ରଘୁବୀର ଦାସ ଯେ ପୂର୍ବତନ ରାଜ୍ୟପାଳ ଓଡ଼ିଶାରେ ଥାଇକି ରାଜନୀତି କରିବା, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ। ଆଉ ତାଙ୍କ ପ୍ରଜମା ମଧ୍ୟ କ୍ଷୁଣ୍ଣ କରିଛନ୍ତି। ତେଣୁ ଏଇଟା ଯେ ସାରା ଭାରତ ଆଜି ଜାଣିଛି ଯେ ଏଇ ପ୍ରକାର ଗୋଟେ ଲୋକକୁ ରାଜ୍ୟପାଳ କରିକିରି ଯେଉଁ ସରକାର ନିଜେ ବି କଳଙ୍କିତ ଅର୍ଜନ କରିଛନ୍ତି। ତେଣୁ ଏଇ ପ୍ରକାର ନ ହଉ ଏବଂ ଗୋଟେ ରାଜ୍ୟପାଳ ନିରପେକ୍ଷ ରୁହନ୍ତୁ, ସେଟା ଆମେ ସବୁବେଳେ ଚାହୁଁଛୁ। ନିହାତି ଭାବରେ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ। ଏକରେ ତ ତାଙ୍କର ପୁଅ ଗୋଟେ ଓଏସ୍କୁ ମାରିଲେ ପିଟିଲେ, ତାର କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ସରକାରଙ୍କୁ ଚାପ ପକାଇଲେ ଯାହାଫଳରେ ତା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ତା ସହିତ ସେ ଏଇ ଯେଉଁ କଳଙ୍କିତ ଅଧ୍ୟାୟ ରଖିଗଲେ, ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ଏଇଟା କଳଙ୍କିତ ଏବଂ ଏହା ଇତିହାସରେ ନିହାତି ଭାବରେ ତାର ନାଙ୍କ ରହିବ।